କାହାଣ୍ଡି କକସରାରେ ପୁଣି ରାସ୍ତାକୁ ଓହ୍ଲାଇଲେ ଚାଷୀ। ଧାନର ବିଭିନ୍ନ ସମସ୍ୟା ନେଇ ଚାଷୀମାନେ 24 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଫଳରେ କଳାହାଣ୍ଡି କୋରାପୁଟକୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ଗତ 4 ଦିନ ପୂର୍ବରୁ ଚାଷୀମାନେ ଦୁଲୁକିବନ୍ଧ ଗାଁ ନିକଟରେ ରାସ୍ତା ଅବରୋଧ କରିଥିଲେ। ଦାବି ପୂରଣ ନ ହେବାରୁ ଆଜି ପୁଣି ରାସ୍ତା ଅବରୋଧ କରାଯାଇଛି। ବିନା ଅନୁଧ୍ୟାନରେ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀ, ମାତ୍ର ପ୍ରଶାସନ ଏଥିରେ ରାଜି ନ ହେବାରୁ ଆଜି ରାସ୍ତାରୋକ କରିଛନ୍ତି ଚାଷୀ।